ଏଠି ଗୋଟେ ମାଲ୍ ନ୍ୟୁଟ୍ରିସନ୍ର ବି କଥା ଆସେ, ତ ସିକଲ୍ ସେଲ୍ ଏନେମିଆ ଓ ମାଲ୍ ନ୍ୟୁଟ୍ରିସନ୍ ଭିତରେ କିଛି ସମ୍ପର୍କ ଅଛି କି? ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ପର୍କ ଅଛି, କାରଣ ଇଏ ଜଣେ ଦୁଇ ଜଣଙ୍କୁ ଯୋଡ଼ିକରି ଅଛନ୍ତି। ଯେହେତୁ ସିକିଲ୍ ସେଲ୍ ଇଜ୍ ଏ ଜେନେଟିକ୍ ଡିସଅର୍ଡ଼ର୍ସ, ଇଏ ଜନ୍ମରୁ ହେବ, ପେସେଣ୍ଟ ଯେଉଁ ଅଛି ସେ ପିଲାଟା ଧୀରେ ଧୀରେ ତା'ର ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ଅଲ୍ଟରେସନ୍ ହୁଏ, କାରଣ ସେ ଖାଇପାରେନି ବେଶୀ, ତା'ର ଗ୍ରୋଥଟା ରିଟାର୍ଡେସନ୍ ହେଇଥାଏ, ତା'ର ଯେଉଁ ମାଇଲ୍ ଷ୍ଟୋନ୍ ଥାଏ ଆମର ସିକିଲ୍ ସେଲ୍ ଏନିମିଆରେ, ଆପଣ ଦେଖିବେ ନର୍ମାଲ୍ ବେବିଟା ଯଦି ହାଇଟ୍ ତା'ର କ୍ଲାସ୍ ଫୋର୍ରେ ପଢ଼ୁଛି, ଯେତିକି ହାଇଟ୍ ଥିବ ସେ କ୍ଲାସ୍ ଟେନ୍ରେ ପଢ଼ିଲା ବେଳକୁ ସେ କ୍ଲାସ୍ ଫୋର୍ର ହାଇଟ୍ ଆଟେଣ୍ଡ କରିଥିବ। ଆଉ ଯେମିତି ଫିମେଲ୍ରେ ତା'ର ପିୟୁବର୍ଟି ଆଟେଣ୍ଡ କରିବାରେ, ଯେଉଁ ମେନାର୍କି ବଗେରା ଆଟେଣ୍ଡ କରିବାରେ ବି ଲେସ୍ ହେବ, ତା'ମାନେ ତା'ର ମାଇଲ୍ ଷ୍ଟୋନ୍ ସବୁ ଡେଭଲପମେଣ୍ଟ ଲୋ ହେଇଯାଏ। କାରଣ ତା'ର ଦୁଇଟା କାରଣ, ଗୋଟେ ଜେନେଟିକ୍ ଫ୍ୟାକ୍ଟର୍ ହେଉଛି, ଆଉ ଯେଉଁ ସରାଉଣ୍ଡିଂ ଫ୍ୟାକ୍ଟର୍ ଯେଉଁଟା ନ୍ୟୁଟ୍ରିସନ୍ ଆପଣ କହିଲେ, ସେ ନ୍ୟୁଟ୍ରିସନ୍ର ବି ଡେଫିସିଏନ୍ସି ହେଉଛି। କାରଣ ଆମେ ଗୋଟେ ସପ୍ଲିମେଣ୍ଟେସନ୍, ମୁଁ କହିଲି ଯେଉଁ ତା'ର କ୍ୟୁରେଟିଭ୍ ମେଡିସିନ୍ ହେଉଛି ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ, କି ଆମେ ଯେଉଁ କ୍ରିସ୍ପର୍ କଥା କହୁଛୁ, ସେ କ୍ରିସ୍ପର୍ ହେଉଛି ଓନ୍ଲି ୱେ। ରେଷ୍ଟ ଅଫ୍ ଦି ଥିଙ୍ଗସ୍ ଆମେ କ'ଣ ସମସ୍ତଙ୍କୁ ଦେବା? ନା, ନାଇଁ, ଦରକାର ନାହିଁ। ତାହେଲେ 70-80% ସେଇ ସପୋର୍ଟିଭ୍ ଟ୍ରିଟମେଣ୍ଟରେ ଠିକ୍ ହେଇଯାଏ। ସେ ନ୍ୟୁଟ୍ରିସନାଲ୍ ସପୋର୍ଟ ଇଜ୍ ଏ ଏନାଦର ଇମ୍ପୋର୍ଟାଣ୍ଟ, ଯେଉଁ ଫଲିକ୍ ଏସିଡ଼୍ ଆମେ ସପ୍ଲିମେଣ୍ଟେସନ୍ କହୁ, ଇଟ୍ ଇଜ୍ ଏ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟେସନ୍। ଆଣ୍ଡ ଏନିମିଆ ତାହାକୁ ଥାଏ, ଏନିମିଆ ଆମେ ଯେଉଁଟା କମନ୍ଲି ଆଇରନ୍ ଡେଫିସିଏନ୍ସି ଭାବୁ ସେଇଟା ହୁଏନି, ସେଠି ଅଲଗା ପ୍ରକାର, ତା'ର କାରଣ ଅଫ୍ ଏନିମିଆ ଇଜ୍ ଅଲଗା ପ୍ରକାର। କିନ୍ତୁ ଫଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ ଇନ୍ ଡାଏଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ତାପରେ ସେଲ୍ ଡେଷ୍ଟ୍ରକ୍ସନ୍ ଯେହେତୁ ବହୁତ ହୁଏ, କାହିଁକି RBC ଭାଙ୍ଗିଯାଏ ଜଲ୍ଦି ଜଲ୍ଦି, କାହିଁକି RBC ଜଣଙ୍କର ଦେହରେ 150-120 ଦିନ ତା'ର ଲାଇଫ୍ ସ୍ପାନ୍, କିନ୍ତୁ ସିକିଲ୍ ସେଲ୍ ଏନିମିଆ ପେସେଣ୍ଟରେ 15 ଦିନରେ ମରିଯାଏ। ତା'ମାନେ ଜଲ୍ଦି ଜଲ୍ଦି ସେଲ୍ ଲାଗିବ, ତିଆରି ହେବ, ତା ପାଇଁ ନ୍ୟୁଟ୍ରିସନାଲ୍ ପ୍ରୋଟିନ୍ ଆମକୁ ଦରକାର, ସବୁ ମିନେରାଲ୍ସ ଦରକାର। ଯଦି ଆମେ ସେଇଟା ଯଦି ପ୍ରପର୍ ସପ୍ଲିମେଣ୍ଟେସନ୍ ହେବନି, ତା'ମାନେ ଆହୁରି ପ୍ରୋବ୍ଲେମ୍ ହେଇଯିବ। ତାହେଲେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଅଟୋମେଟିକାଲି ଡେଭଲପ୍ ହେଇଯାଏ, ଆମକୁ ନ୍ୟୁଟ୍ରିସନାଲ୍ ସପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନରେ ଆମେ ଯେଉଁ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟେସନ୍ ଦିଆଯାଉଛି, ଇଟ୍ ଇଜ୍ ଫର୍ ଅଲ୍ ଆଣ୍ଡ ଇଟ୍ ଇଜ୍ ବେନିଫିସିଆଲ୍ ଟୁ ଦି, ମାନେ ଏକ୍ସଟ୍ରା ବେନିଫିସିଆଲ୍ ଟୁ ଦି ସିକିଲ୍ ସେଲ୍ ଏନିମିଆ ପେସେଣ୍ଟ। ତା'ମାନେ ନ୍ୟୁଟ୍ରିସନ୍, ମାନେ ସିକିଲ୍ ସେଲ୍ ଏନିମିଆକୁ ବାଇ ଡିଫଲ୍ଟ ନ୍ୟୁଟ୍ରିସନାଲ୍ ପ୍ରୋବ୍ଲେମ୍ ହେଇଯାଏ ଡେଫିସିଏନ୍ସି, ତେଣୁ ସପ୍ଲିମେଣ୍ଟେସନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।